ପ୍ରିୟ ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଛୁଆମାନେ, ନବମ ଶ୍ରେଣୀର ଆମେ ଗଣିତ ଦେଖିବୁ। ହେଲା ଛୁଆମାନେ, ନବମ ଶ୍ରେଣୀ ଆମେ କ'ଣ ଦେଖୁ ଛୁଆମାନେ? ଗଣିତ ବୀଜଗଣିତ ଦେଖିବୁ। ସର୍ଟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଟ୍ ବିଷୟରେ ଛୁଆମାନେ ଅଲରେଡ଼ି ଆମେ କ୍ଲାସ୍ 8ରେ ଗଣିତରେ ଦେଖିଛୁ, ରାଇଟ୍ ଛୁଆମାନେ? ଆଉ ତାର ପ୍ରୟୋଗ ବିଷୟରେ ଏଥର ଦେଖିବା, ହେଲା ନା? କରିପାରିବ ଏବେ ଆସିବା ଛୁଆମାନେ ଅନୁଶୀଳନୀ। ଇଏ ଦେଖିପାରୁଛ ଅନୁଶୀଳନୀ 1। ଏହାକୁ ଆମେ ସରଳତାର ସହିତ କରିବାକୁ ଚେଷ୍ଟା କରିବା। ଯଦି କୌଣସି ପିଲା ବୁଝିପାରୁନଥା ଛୁଆମାନେ, ଏଠାରେ କମେଣ୍ଟରେ ଲେଖିଦେବ, ହେଇଗଲା। 1 ପ୍ରଶ୍ନ ତୁମର କ୍ଲାସ୍ 8ରେ ତୁମେ ଏ ବଢ଼ିଆ ପ୍ରଶ୍ନ ସମାଧାନ କରିଛ, ହେଇଗଲା ନା? 1 ଅନୁଶନୀ ପ୍ରଥମ ଅନୁଶନୀ ଅଛି। ବନ୍ଧନୀକୁ ଠିକ୍ ଚିହ୍ନ ବାଛି ଶୂନ ସ୍ଥାନ ପୂରଣ କର। ଠିକ୍ ଚିହ୍ନ ମାନେ ପୂର୍ବରୁ ତୁମେ ଜାଣିଛ, ଇଏ ହେଲା ଉପାଦାନ ଚିହ୍ନ। ଏଇଭଳିଆ କରିଦେବି ହେଲେ ଇଏ ଆସିବ ତୁମର ଉପାଦାନ ଚିହ୍ନ। ଇଏ ହେଲା ଉପାଦାନ ଚିହ୍ନ ତୁମର, ହେଲା। ଏମିତି କରିବି ହେଲେ ଉପାଦାନ ନୁହେଁ, ଉପାଦାନ ନୁହେଁ, ହେଲା ଛୁଆମାନେ। ଇଏ ଉପସେଟ୍ ବା ଅଧିସେଟ୍ ଚିହ୍ନ ହେବ। ଏବେ ଏଠି ପ୍ରଥମ କୋଶ୍ଚାନ୍ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ପୁଣି ଛୁଆମାନେ କହିବି, କୌଣସି ପିଲାକୁ ବୁଝି ହେଉନାହିଁ, କମେଣ୍ଟରେ ଲେଖିଛ ଛୁଆମାନେ, ସାର୍ ବୁଝି ହେଉନାହିଁ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ତୁମ ନାଁ ନେଇକି କହିବି ଯେ ଏଇ ପିଲା ଏଇ ପ୍ରଶ୍ନ ପଚାରିଥିଲା, ତାର ଉତ୍ତର ଏହା ଅଟେ। ସେମିତି ମୁଁ ଥରେ ଗୋଟେ 2 ଭିଡ଼ିଓ କରିଯାଇଛି ସାର୍, ହେଲା ନା? ପିଲା ନାମ ଅନୁସାରେ ମୁଁ କରିଛି, ଭିଡ଼ିଓରେ ଦେଖିଦେବ। 1 ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ ସ୍ଥାନ ପୂରଣ କର। ଇଏ ତୁମର ପ୍ରଥମ ପ୍ରଶ୍ନ। ଆଗରେ ପାଠକୁ ଦେଖିଦେବା କ'ଣ ଲେଖା ହେଇଛି। ଲେଖା ହେଇଛି ଏଠାରେ ଏ, ଆଉ ଏଇଟା ଲେଖା ହେଇଛି ବି। ଭଲ ଭାବରେ ଶୁଣ ଛୁଆମାନେ ମୁଁ କ'ଣ କହୁଛି, ହେଇଗଲା ନା? ମୁଁ ଆଗରୁ କହିଥିଲି ଛୁଆମାନେ ସ୍ମଲ୍ ଲେଟର୍, ଇଏ ଗୋଟେ କ'ଣ ହେଲା ସ୍ମଲ୍ ଲେଟର୍? ସ୍ମଲ୍ ଲେଟର୍ ମାନେ ହେଲା ଅଲୱେଜ୍ ଉପାଦାନ, ଜାଣିଛ, ଏଲିମେଣ୍ଟ, ହେଲା ନା? ସ୍ମଲ୍ ଲେଟର୍ ମାନେ ଇଏ ଉପାଦାନ ହେଲା ସବୁବେଳେ। ସ୍ମଲ୍ ଲେଟର୍ ଗୁଡ଼ାକ ସଂଖ୍ୟା ଗୁଡ଼ାକ ଉପାଦାନ ହିଁ ନିଆଯାଏ, ହେଲା ନା? ଇଏ ଉପାଦାନ ନେବ, ହେଲା ନା? ଏବେ ଦ୍ୱିତୀୟ ପାଠ ଦେଖ, ଇଏ ଏଠାରେ କୁଟୀର ବନ୍ଧନୀ ଅଛି ନା? କୁଟୀର ବନ୍ଧନୀ ମାନେ ହେଲା ଇଏର ତ ଏହା ହେଲା ଯେ ଇଏ ସେଟ୍, ହେଲା, କୁଟୀର ବନ୍ଧନୀ। କୁଟୀର ବନ୍ଧନୀ ମାନେ କ'ଣ ଛୁଆ? ସେଟ୍। ଏବେ ମୁଁ କହିଥିଲା ଆର୍ ପୂର୍ବରୁ ହିଁ ସେଟ୍ ଆଉ ଉପାଦାନ ମଧ୍ୟରେ କି ଦିନ ପଡ଼ିବ ଛୁଆମାନେ? ମୁଁ କହିଥିଲି ସେଟ୍ ଆଉ ଉପାଦାନ ମଧ୍ୟରେ ମାନେ କି ଚିହ୍ନ ପଡ଼ିବ? ଉପାଦାନ ଚିହ୍ନ ପଡ଼ିବ। କ'ଣ ଚିହ୍ନ ପଡ଼ିବ ଛୁଆମାନେ? ଉପାଦାନ ଚିହ୍ନ ପଡ଼ିବ। ତାହେଲେ ଆମେ ଏମିତିକା ଲେଖିପାରିବୁ, ଉପାଦାନ ଚିହ୍ନ ପକେଇବୁ, ହେଲା ନା? କାହିଁକି ପକେଇବି ମୁଁ କହିଥିଲି ଛୁଆମାନେ, ତାହେଲେ ଇଏ ଯେହେତୁ ଉପାଦାନ ଅଛି, ତାହେଲେ ମୁଁ କ'ଣ ଲେଖୁଛି ଛୁଆମାନେ? ଏଇ ଚିହ୍ନ ମାନେ ଇଏ ହେବ, ଠିକ୍, ହେଲା ନା? ଏମିତି ମୁଁ ଲେଖିପାରିବି, ହେଲା ଛୁଆମାନେ? ବୁଝିପାଇଗଲ? ନ ବୁଝିପାରିଲେ କମେଣ୍ଟରେ ଲେଖ। ଦ୍ୱିତୀୟ ପ୍ରଶ୍ନକୁ ଦେଖିବା, କାହିଁକି କି ପାଇଁ ଠିକ୍ ହେଉଛି ବା ଠିକ୍ ହେଉ ନାହିଁ, ରାଇଟ୍ ଛୁଆମାନେ? ଦ୍ୱିତୀୟ ପ୍ରଶ୍ନ ପଡ଼ିବା 2i। ପୁଣି ଦେଖିବା ଛୁଆମାନେ, ଏଠାରେ ଇଏ ଡି ଅଛି, ଏଠାରେ କୁଟୀର ବନ୍ଧନୀ ମାନେ ଇଏ ସେଟ୍, କୁଟୀର ବନ୍ଧନୀ ମାନେ ହେଲା ଇଏ ସେଟ୍, ରାଇଟ୍? ଇଏ ହେଲା ତୁମର ଉପାଦାନ, କାହିଁକି କିଏ ସ୍ମଲ୍ ଲେଟର୍ରେ ରହିଅଛି, ହେଲା ନା? ସ୍ମଲ୍ ଲେଟର୍ ମାନେ ମୁଁ କହିଥିଲି ଯେ ଉପାଦାନ ହେବ, ରାଇଟ୍ ଛୁଆମାନେ?
ଆଉ କୁଟଳ ବନ୍ଧନୀ ମାନେ ସେଟ୍। ଏବେ ଦେଖ ଏଠାରେ ଦେଖଛ ମାନେ ଇଏ ହେଲା ଉପାଦାନ ଆଉ ଇଏ ହେଲା ସେଟ୍। ମୁଁ କହିଥିଲି ଉପାଦାନ ସେଟ୍ ମଧ୍ୟରେ ଉପାଦାନ ଚିହ୍ନ ପଡ଼ିବ, କିନ୍ତୁ ଡି ଏଠାରେ କୌଣସି ଜାଗାରେ ନାହିଁ। ଏଠି ଏ ଅଛି, ବି ଅଛି, ସି ଅଛି, ଏଠାରେ ଡି ନାହିଁ। ଇଆର ତ ଇଏ ହେବ, ଏ ଚିହ୍ନ ଆସିବ, ଉପାଦାନ ଡି ଉପାଦାନ ନୁହେଁ, ଡି ଉପାଦାନ ନୁହେଁ ହେବ ଏହାର ଆନ୍ସର। ଇଆର ତ ଏହା ହେଲା ଇଏ ଏ ଚିହ୍ନ ଆସିବ, ଆଉ ଏଠି ମୁଁ ଉପାଦାନ ନୁହେଁ ଏମିତିକା ଲେଖିପାରିବି। ଏଗଲେ ସେମାନେ ଆଶା କରି ତୁମାନେ ବୁଝିପାରିବ। ହେଇଗଲା ସେମାନେ ଯଦି ବୁଝିପାରିଲ ନାହିଁ ପୁଣି ମୁଁ ସେୟା କହିବି, କମାଟରେ ଲେଖିବେ ସେମାନେ। ହେଇଗଲା ନା, ଇଏ ତ ବାକି ଏଗୁଡ଼ା ଭୁଲ ହେବ, ଇଏ ବି ଭୁଲ ହେବ, ଇଏ ବି ଭୁଲ ହେବ, ଆଉ ଇଏ ବି ଭୁଲ ହେବ, ରାଇଟ୍। ଏଠାରେ ବି ଅନୁରୂପ ଭାବରେ ଆମର ଇ ଉପାଦାନ ଥିଲା, ତାହେଲେ ଇଏ ବି ଭୁଲ ହେବ, ଆଉ ଇଏ ଭୁଲ ହେବ, ଆଉ ଇଏ ବି ଭୁଲ ହେବ। ହେଲା ନା, ଏବେ ଆମେ ଦେଖିବୁ ଥ୍ରୀ ଆଇ, ଯାହାକୁ ବି ଭଲ ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବୁ। ହେଲା ଛୁଆ, ଥ୍ରୀ ଆଇ ପ୍ରଶ୍ନ ଦେଖିବା ଆଉ ମନ ଦେଇ ବୁଝିବା। ହେଲା ଛୁଆ, ଏବେ ଦେଖ ମୁଁ ଉପାଦାନ ନ ଦେଖିବି ଜାଣିପାରିବି। ଏଠାରେ ଦେଖିପାରୁଛ ତ ମାନେ ଇଏ ଦେଖ କୁଟଳ ବନ୍ଧନୀ, ଇଏ କୁଟଳ ବନ୍ଧନୀ, କୁଟଳ ବନ୍ଧନୀ ମାନେ ମୁଁ କହିଥିଲି ସେଟ୍। ଇଆର ତ କ'ଣ ହେଲା, ଇଏ ହେଲା ଗୋଟେ ସେଟ୍, କାହିଁକି ଇଏ ଅଛି କୁଟୀର ବନ୍ଧନୀ। କୁଟୀର ବନ୍ଧନୀ ମାନେ ହେଲା ତୁମର ସେଟ୍। ହେଲା ଛୁଆମାନେ, ଇଏ ବି ଦେଖ ତାହେଲେ ସେଟ୍ ହେଲା, ଇଏ ବି କୁଟୀର ବନ୍ଧନୀ ଆସିଗଲା, ଇଆର ତ ଇଏ ବି ସେଟ୍। ଆଉ ମୁଁ କ'ଣ କହିଥିଲି, ସେଟ୍ ଆଉ ସେଟ୍ ମଧ୍ୟରେ ଉପସେଟ୍ ବା ଅଧି ସେଟ୍ ଚିହ୍ନ ପଡ଼ିବ, ତାହେଲେ ଏମାନଙ୍କ ମଧ୍ୟରୁ ବଡ଼ କିଏ ଦେଖିବା ହେଲେ ହେଲା। ଏଠି ବି ଏ ବି ସି ଅଛି, ଏଠାରେ ବି ଏ ବି ସି ଅଛି, ଏଠି ବି ଏ ଅଛି, ଏଠି ବି ଏ ଅଛି, ଏଠି ବି ସି ଅଛି, ଏଠି ବି ସି ଅଛି, ଏଠାରେ ବି ଅଛି, ଏଠାରେ ବି ବି ଅଛି। ଇଆର ତ ଏଠାରେ ଉପାଦାନ ସମାନ ହେଲା ନା, ସେଟ୍ର ଉପାଦାନ ସମାନ ହେଲା, ତାହେଲେ ସମାନ ଚିହ୍ନ ପଡ଼ିବ। ହେଲା ନା, ଇଏ ତ କେବେ ବି ପଡ଼ିବନି, ଉପାଦାନ ତ ନୁହନ୍ତି ଇଏ କ୍ୟାନସେଲ୍ ହେବ, ଉପାଦାନ ନୁହେଁ ଏଟା ବି କ୍ୟାନସେଲ୍ ହେବ, ଇଏ ବି କ୍ୟାନସେଲ୍ ହେବ, ତାହେଲେ ଇଏ ହେବ ଇଏ ଆନ୍ସର। ଏଠି କ'ଣ ଲେଖ ମାନେ ସମାନ ଲେଖି ମୁଁ ଆନ୍ସର ହେଇଗଲେ ସେମାନେ ଆଶା କରେ ତୁମମାନେ ବୁଝି ପାଇଛ, ଆଉ ନ ବୁଝିପାରୁଥିଲେ କମେଣ୍ଟରେ ଲେଖିଦେବ। ହେଇଗଲେ ସେମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନ ହେଲା ତୁମର ଆଇ ଭି, ହେଲା ନା, ପ୍ରଶ୍ନ ହେଲା ତୁମର ଆଇ ଭି, ଇଏ କ'ଣ ଅଛି ଏ ଏ ବି ସି ଆଉ ଏ ବି ସି ଅଛି। ପୁଣି ଛୁଆମାନେ ମୁଁ ତୁମକୁ କହିଦିଏ ଏଠାରେ ତୁମର କୁଟଳ ବନ୍ଧନୀ ଅଛି, ହେଲା ନା, ଇଏ କୁଟଳ ବନ୍ଧନୀ ଦେଖିଲ ତାହେଲେ ଇଏ ହେଲା ତୁମର ସେଟ୍, ରାଇଟ୍। ଇଏ ବି କୁଟଳ ବନ୍ଧନ ଅଛି, ତାହେଲେ ଇଏ ବି ତୁମର ସେଟ୍, ଆଉ ସେଟ୍ ଆଉ ସେଟ୍ ମଧ୍ୟରେ ଉପାଦାନ ଚିହ୍ନ କେବେ ଆସିବ ନାହିଁ, ତାହେଲେ ସେଇ ହିସାବରେ ଆମେ ଉପାଦାନ ଏହାକୁ ଆମେ କାଟିବୁ, କାହିଁକି ସେଟ୍ ଆଉ ସେଟ ମଧ୍ୟରେ ଉପାଦାନ ଆସିବ ନାହିଁ, ଉପାଦାନ ନୁହେଁ ବି କ୍ୟାନସଲ୍ ହେବ, ସମାନ ନୁହେଁ ବି ହେଇପାରେ ବା ନହିପାରେ। ଏବେ ଏଠି ଦେଖ ଏଠି ଏ, ଏଠି ଏ, ଏଠି ଗୋଟେ ଏ ଅଛି, ଏକା କଥା ରିପିଟ୍ କରିବାନି, ଏଠି ବି ଆଉ ଏଠି ବି ବି ଅଛି, ଏଠି ସି, ଏଠାରେ ବି ସି ଅଛି, ଇଆର ତ ଏହା ହେଲା ଏମାନେ ସମାନ ଅଛନ୍ତି, ତାହେଲେ ସମାନ ଚିହ୍ନ ପଡ଼ିବ, ଏଠାରେ ସମାନ ଚିହ୍ନ ଦିଆଯିବ। ହେଇଗଲା ନା, ତାହେଲେ ଇଏ ସମାନ ନୁହେଁ ବି କ୍ୟାନସେଲ୍ ହେବ, ତାହେଲେ କିଏ କାହିଁକି କ୍ୟାନସେଲ୍ ହେଉଛି ବା ଉତ୍ତର ସଠିକ୍ ହେଉଛି, ମୁଁ ଏହା ତୁମମାନଙ୍କୁ ବୁଝାଇଦେଲି। ହେଇଗଲା ଛୁଆମାନେ, ଆଶା କରେ ତୁମମାନେ ବୁଝିପାରୁଥିବ। ବି ନମ୍ବର ଦେଖ ଛୁଆମାନେ, ଇଏ ହେଲା ଛୁଆମାନେ ଦେଖିପାରୁଛ ବି ନମ୍ବର, ଏହାର ବି ଆନ୍ସର ଆରମ୍ଭ କରିପାରିବ ଛୁଆମାନେ ନୁହେଁ କି। ପୁଣି ଦେଖ ଛୁଆମାନେ କୁଟୀର ବନ୍ଧନୀ ଦିଆହେଇଛି, ଇଏ ବି କୁଟୀର ବନ୍ଧନୀ ଦିଆହେଇଛି ମାନେ ସେଟ୍ ସେଟ୍, ଆଉ ସେଟ୍ ସେଟ୍ ମଧ୍ୟରେ ଅଧି ସେଟ୍ ବା ଉପସେଟ୍ ବା ସମାନ ନୁହେଁ ପକାଇବା। ପ୍ରଥମ ତ ଉପାଦାନ କ୍ୟାନସଲ୍ କରିବା ଆମେ, ହେଲା ନା, ଇଏକୁ କ୍ୟାନସଲ୍ କର, ହେଲା ନା, ଦେଖିଦେବା ଏଠି ଭଲ ଭାବରେ। ଇଏ ଦେଖ କୁଟୀର ବନ୍ଧନୀ ମାନେ ତୁମର ସେଟ୍, ରାଇଟ୍, ଇଏ ସେଟ୍ ହେଲା, ଇଏ କୁଟୀର ବନ୍ଧନୀ ମାନେ ହେଲା ତୁମର ସେଟ୍,
ତାହେଲେ ସେଟ୍ ସେଟ୍ ମଧ୍ୟରେ ଦେଖିଦେବା ହେଲା ଇଏ ଏ ଅଛି, ଏଠି ଏ ବି ସି ଅଛି, ଇଏ ବଡ଼ ତାହେଲେ ହେଇଗଲା ନା। ତାହେଲେ ଉପସେଟ୍ ଅଧି ସେଟ୍ ପକେଇ ପାରିବା, ୟେସ୍। ତାହେଲେ ଇଏ ବଡ଼ ଅଛି, ତାହେଲେ ଇଏ ତାହେଲେ କ'ଣ ହେବ, ଏ ଉପସେଟ୍ ହେବ, ତାହେଲେ ଏ ଚିହ୍ନ ପଡ଼ିବ। ଏ ଚିହ୍ନ କାହିଁକି ପଡ଼ିଲା ତୁମେ କହିବ ସାର୍, ଏ ଚିହ୍ନ କାହିଁକି ପଡ଼ିଲା ନାହିଁ। ତାହେଲେ ଏଇ ଚିହ୍ନ ଏଇଟା ପଡ଼ୁଛି ଅର୍ଥ ଏପଟେ ବଡ଼ ରହିବା ଦରକାର, ଏ ସାଇଡ଼୍ଟା ବଡ଼ ରହୁଛି ନା, ତେଣୁ ଆମେ ଏ ଚିହ୍ନ ପକେଇବୁ। ହେଇଗଲା ଛୁଆମାନେ, ଏବେ ପୁଣି ବୁଝିପାରିଗଲ କିଏ କାହିଁକି ଭୁଲ ହେଇଗଲା, ଏହା ଜାଣିବା ବହୁତ ଜରୁରୀ ଅଟେ। ଖାଲି ମନିଚା ଉତ୍ତର ଲେଖିଲେ ହେବ ନାହିଁ, କିଏ କାହିଁକି ଠିକ୍ ହେଉଛି ଏହା ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ। ନାଇଁ ଛୁଆମାନେ, ଏବେ ଦେଖିବା ଛୁଆମାନେ ବି ଆଇ ନମ୍ବର, ବି ଆଇ ନମ୍ବର ଦେଖିପାରୁଛ, ଏଠାରେ ଏ ବି ସି ଅଛି, ତାପରେ ଏଠି ଏ ଅଛି। ପୁଣି ଛୁଆମାନେ ମୁଁ କହିଦିଏ ତୁମକୁ, ଏଠାରେ ଦେଖ ଇଏ ବି କୁଟଳ ବନ୍ଧନୀ, ଏ ବି ସିରେ ବି କୁଟଳ ବନ୍ଧନୀ, ତାହେଲେ ଇଏ ସେଟ୍ ଅଟେ ରାଇଟ୍। ତାହେଲେ ଏଠି ବି କୁଟଳ ବନ୍ଧନୀ, ତାହେଲେ ଇଏ ବି ସେଟ୍ ଅଛେ। ତାହେଲେ ଏମାନଙ୍କ ମଧ୍ୟରୁ ଉପସେଟ୍ ନାହେଲେ ଅଧିସେଟ୍ ନାହେଲେ ସମାନ ପଡ଼ିବ, ଉପାଦାନ ତ ପଡ଼ିବ ନାହିଁ। ତେଣୁ ଉପାଦାନ ଗୁଡ଼ିକ ଏଲିମିନେଟ୍ କରେ, ଇଏ ଉପାଦାନ ଥିଲ ଇଏ ଇ, ତାହେଲେ ଇଏକୁ ହଟାଏ ହେଲା ଛୁଆମାନେ। ଏଠାରେ ଏ ବି ସି ଅଛି, ଏ ବି ସି ତିନିଟା ଅଛି, ଇଏ ଜଣେ ଅଛି ହେଲା ନା, ଇଏ ତାହେଲେ ବଡ଼ ଅଛି, ତାହେଲେ ଇଏ କ'ଣ ଅଛି, ଇଏ ହେଲା ବଡ଼। ତାହେଲେ ଇଏ ସାନ ଅଛି, ସାନ ଆଉ ବଡ଼ ମଧ୍ୟରେ ବଡ଼ ଆଡ଼େ ହେଲା ସେ ମୁହଁ କରିବ। ତାହେଲେ ଏବେ ଏଇ ପଟେ ହେବା ଦରକାର ଥିଲା, ତାହେଲେ ସେଇ ଚିହ୍ନଟା କିଏ ଅଛି, ସେ ଚିହ୍ନଟା ଏଠାରେ ନାହିଁ ଛୁଆ, ନହିଁ ଛୁଆମାନେ, ଏଇଟାକୁ ହଟାଇତେ ପଡ଼ିବ ହେଲା ନା। ବାସ୍ତବରେ ଇଏ ବଡ଼ ହେଉଥିଲା, ଇଏ ବଡ଼ ହେଉଥିଲା, ହେଲେ ଏଇରକମ ଚିହ୍ନଟା ଏଠାରେ ନାହିଁ, ସମାନ ତ ହେବ ନାହିଁ ଏହାକୁ, ତେଣୁ ମୁଁ ଏହାକୁ କାଟେ ସମାନ ଘରଟାକୁ ରାଇଟ୍। ଏଟା ବି ତ ଇଏ ହେବ ନାହିଁ, ଉପସେଟ ହେବନି ଏ ବି ସି ହେଲା ନା। ତାହେଲେ ଇ ତ ହେବନି, ଏଟା ସମାନ ନୁହେଁ, ଏଇ ହେଇପାରିବ ଆମର ହେଲା ନା। ତାହେଲେ ଇଏ ସମାନ ହେଉନାହାନ୍ତି, ଏଟା ଆମେ ଦେଇପାରିବୁ, ଇଏ ହେବ ତୁମର ଆନ୍ସର, ଏଠାରେ ମୁଁ ଲେଖିବି ସମାନ ନୁହେଁ। ହେଇଗଲା ଛୁଆମାନେ, ଆଶା କରେ ତୁମେମାନେ ବୁଝିପାରୁଛ, ହେଇଗଲା। ଯଦି ବୁଝିପାରୁନ ତାହେଲେ କମେଣ୍ଟରେ ଲେଖ ଛୁଆମାନେ। ଏହା ପରେ ଆସିଗଲା ଛୁଆମାନେ ଏ ସଂଯୋଗ ବି ବି ସଂଯୋଗ, ହେଇଗଲା ନା। ଏହାକୁ ପୁଣି ଭଲ ଭାବରେ ତୁମକୁ କରିବାକୁ ପଡ଼ିବ ହେଲା। ଏ ସଂଯୋଗ ବିକୁ କେମିତି କରିବ ଛୁଆମାନେ, ଆ ବି ସଂଯୋଗ ଏ କେମିତି କରିବ, ହେଇଗଲା ନା। ଆଗରେ ଲେଖିବା କେତେ, ଏ ସଂଯୋଗ ବି, ଏ ସମୟ କେତେ ଲେଖା ହେଇଛି, ଏକ ଦୁଇ ତିନି, ବି ସମୟ ଲେଖା ହେଇଛି ତିନି ଚାରି ପାଞ୍ଚ, ହେଇଗଲା ନା। ତାହେଲେ ବି ସଂଯୋଗ ସି ଆଗରେ କୁହାହେଇଛି, ତାହେଲେ ବିର ଉପାଦାନ ଲେଖିବା, ତାପରେ ସିର ଉପାଦାନ ଲେଖିବା, ଏଠି ମୁଁ କରିଦେବି ହେଲା। ବି ସଂଯୋଗ ସି ଲେଖା ହେଇଛି ମାନେ ବିର ଉପାଦାନ ଆଗରେ ଲେଖିଦେବା, ବିର ଉପାଦାନ କେତେ ହେଲା, ବିର ଉପାଦାନ ହେଲା ଏଠାରେ କେତେ ସମୟ, ତିନି ଚାରି ପାଞ୍ଚ, ତାହେଲେ ମୁଁ ଏଠାରେ ଲେଖିଦିଏ ତିନି ଚାରି ଆଉ ପାଞ୍ଚ, ଏ ସଂଯୋଗ ସିର ଉପାଦାନ ଲେଖିବ, ସିର ଉପାଦାନ ହେଲା ପାଞ୍ଚ ଛଅ, କେତେ ହେଲା ଛଅ ମାନେ ପାଞ୍ଚ ଆଉ ଛଅ, ପାଞ୍ଚ ଆଉ ଛଅ। ତାହେଲେ ଏ ଦୁଇଟା ଉପାଦାନ ମଧ୍ୟରେ କମନ କିଛି ସଂଯୋଗ ଅଛି ନା, ସବୁକୁ ରିପିଟ୍ କରିଦେବି ହେଲା ନା, ସରି ସବୁକୁ ଲେଖିଦେବି, ଆଉ ରିପିଟ୍ କରିବି ନାହିଁ। ତାହେଲେ ଆଗରେ ଆରମ୍ଭ କରିବି କେତେ, ମୁଁ କେତେରେ ତିନି ଲେଖିବି ଆଗରେ, ତାହେଲେ ମୁଁ ଏଠାରେ ଲେଖିଦିଏ ଥ୍ରୀ, ତାପରେ କେତେ ଲେଖିବି ଛୁଆମାନେ ଏଠାରେ ଫୋର୍, ଫୋର୍ ଲେଖି ଦିଏ, ତାହେଲେ ପାଞ୍ଚ ଅଛି, ଏଠି ପାଞ୍ଚ ହେଲେ ବି ଗୋଟିଏ ପାଞ୍ଚ ହିଁ ଲେଖିବି ହେଲା ନା ଛୁଆମାନେ। ତାପରେ ଏଠାରେ ଛଅ ଅଛି, ଏଠାରେ ଛଅ ଲେଖିଦେବି, ଇଏ ହେଲା ତୁମର ଆନ୍ସର। କାରଣ ସାର ହେଲା ଛୁଆମାନେ ବି ସଂଯୋଗ ସିର, ମାନେ ଆଇ ତୁମର ଆନ୍ସର ହେଇଗଲା, ହେଇଗଲା ଛୁଆମାନେ।
ଏବେ ଟୁ ୱାଇ ଦେଖିବା, ଟୁ ୱାଇ କ'ଣ କୁହାହେଇଛି? ଟୁ ୱାଇ କୁହାହେଲା ଯେ ଏ ସଂଯୋଗ ବି କେତେ ହେବ, ଏ ସଂଯୋଗ ବି କାଢ଼ ବୋଲେଟା ଛ ମାନେ ଇଏ ହେଲା ଟୁ ୱାଇ। କ'ଣ ନ କରିବା ଏ ସଂଯୋଗ ବି, ଏର ଉପାଦାନ ଦେଖିପାରୁଛ ତୁମେ ଏଠାରେ, ଉପାଦାନ ହେଲା ଏକ ଦୁଇ ତିନି, ଏଠି ଲେଖିବୁ ଏକ ଏକ, ଇଏ ଲେଖିବୁ ଦୁଇ ଆଉ ତିନି, ହେଲା ଏକ ଦୁଇ ତିନି ହେଲା ନା। ଆଉ କୁଟଳ ବନ୍ଧନ ଲେଖିଦିଏ, ଏଠାରେ ଏଠାରେ ସଂଯୋଗ ଚିହ୍ନ ଅଛି, ଏଠାରେ ସଂଯୋଗ ଅଛି, ମୁଁ ଏଠାରେ ସଂଯୋଗ ଲେଖିଦିଏ ୟୁନିଅନ ଦେଇ କୁଟଳ ବନ୍ଧନ ଷ୍ଟାର୍ଟ କରିଦିଏ। ତାପରେ କେତେ ଦରକାର, ଏଠାରେ ବି ଅଛି, ଆଉ ବି ରହିଲା ଏଠା ତିନି ଚାରି ପାଞ୍ଚ, ବି ହେଲା କେତେ ତିନି ଇଏ ଚାରି ଆଉ ପାଞ୍ଚ। ଆମକୁ କ'ଣ କହୁଛ ମାନେ ଆମକୁ କରିବା ସଂଯୋଗ, ସଂଯୋଗ କରିବାର ସବୁ ଉତ୍ତର ଯିବ ଏକ ଦୁଇ ତିନି ଚାରି ପାଞ୍ଚ ହେଇଯିବ କେତେ ଏକ, ଇଏ ହେଲା ଦୁଇ, ଇଏ ହେଲା ତିନି, ଇଏ ହେଲା ଚାରି, ଇଏ ପାଞ୍ଚ, ଇଏ ଛଅ, ଇଏ କାର ଆନ୍ସର ହେଇଗଲା ଆସିଗଲା ଏ ସଂଯୋଗ, ବିର ଆନ୍ସର ହେଲା ଏକ ଦୁଇ ତିନି ଆଉ ଚାରି ହେଲା। ଛୁଆମାନେ ଅନୁରୂପ ଭାବରେ ଆମେ କେତେ କାଢ଼ିପାରିବା ଏ ସଂଯୋଗ, ସି ବି କାଢ଼ି ବା ନିର୍ଣ୍ଣୟ କରିପାରିବା, ହେଇଗଲା ଛୁଆମାନେ। ଆଚ୍ଛା ଏ ସଂଯୋଗ ସି କାଢ଼ି ଦେଖିବା ହେଲେ ଏ ସଂଯୋଗ ସି, ଏର ଉପାଦାନ କେତେ ହେଲା ଛୁଆମାନେ? ଏଠି ଆମେ ଦେଖୁଛୁ ଏକ ଦୁଇ ତିନି ଥିଲା, ତାହେଲେ ମୁଁ ଲେଖିବି ଏଠି ଏକ ଦୁଇ ତିନି ସଂଯୋଗ ସି, ସି କେତେ ଅଛି ଛୁଆମାନେ ଏଠାରେ ଦେଖିପାରୁଛ ପାଞ୍ଚ ଆଉ ଛଅ, ସି ଅଛି ସଂଯୋଗ ଦେଇଦେବେ ପାଞ୍ଚ ଆଉ ଛଅ, ଏକା ରିପିଟ୍ କର ସବୁ, ଏକ ଆସିବ ଦୁଇ ଆସିବ ତିନି ଆସିବ ପାଞ୍ଚ ଆସିବ ଆଉ ଛଅ, ସେ ଜାଗାର ଉପାଦାନ ଗୁଡ଼ା କ'ଣ କରିବା ଲେଖିଦେବା, ହେଲେ ରିପିଟ୍ କରିବା ନାହିଁ, ହେଇଗଲା ଛୁଆ ମାନେ। ଏ ସଂଯୋଗ ସି ମଧ୍ୟ ଆମେ ନିର୍ଣ୍ଣୟ କରିଦେଲୁ, ହେଇଗଲା ନା। ଆଚ୍ଛା ଆଉ କ'ଣ କରିପାରିବା ଛୁଆ ମାନେ, ଏ ସଂଯୋଗ ସି କାଢ଼ିଦେଲି, ବି ଛେଦ ସି କାଢ଼ିବା କେଉଁ ନ କରିବା, କେଉଁ କହିଛି ଆଇ ବି ନେବ ବି ଛେଦ ସି, ତାହେଲେ ବିର ଉପାଦାନ ଆଉ ସିର ଉପାଦାନ ସାଧାରଣ ଉପାଦାନକୁ ଆମେ ଏବେ ଲେଖିବୁ, ତାହେଲେ ମୁଁ ଏଠି ଲେଖେ ବି ଛେଦ ସି, ଇଏ ହେଲା ତୁମର ବି ଛେଦ ସି, ପ୍ରଥମ ବିର ଉପାଦାନ କେତେ ହେଲା ଛୁଆମାନେ, ବିର ଆସିଲା ଚାରି ପାଞ୍ଚ ଆଉ ଛଅ ହେଲା ନା। ଓ ଏଠି ଅଲଗା ଅଲଗା ଅଛି, ବିର ଉପାଦାନ ହେଲା ତିନି ଚାରି ପାଞ୍ଚ, ବିର ଉପାଦାନ ହେଲା ତିନି ଚାରି ପାଞ୍ଚ, ତିନି ଚାରି ପାଞ୍ଚ ଛେଦ ସି, ସି କେତେ ହେଲା ଛୁଆମାନେ ଏଠାରେ ଦେଖିପାରୁଛ ପାଞ୍ଚ ଆଉ ଛଅ, କେତେ ଛଅ ମାନେ ପାଞ୍ଚ ଆଉ ଛଅ, ଏବେ ଲେଖିବା ହେଲା ତିନି ଚାରି ପାଞ୍ଚ ଆଉ ଛଅ ଆନ୍ସର ହେବ, ତାହେଲେ ଆନ୍ସର ହେବ ତିନି ଚାରି ପାଞ୍ଚ ଆଉ ଛଅ, ଇଏ ହେଲା ତା'ର ଉପାଦାନ, ହେଇଗଲା ଛଅ ମାନେ। ଏହାକୁ ମୁଁ ଛେଦ କରିଦେଲି, ଲେ ଭୁଲ କରିଦେଲି ନାହିଁ, ଦୁଇ ଜାଗାରେ କି ଅଛି ମାନେ ପାଞ୍ଚ, ତାହେଲେ ଏଠି ମୋତେ ପାଞ୍ଚ ହିଁ ଲେଖିବାର ଥିଲା ହେଲା ନା, ଆଉ କେହି ସେଟ ହେଉନି ପାଞ୍ଚ ହିଁ ଉତ୍ତର ହେବ ଛୁଆନେ, କାଟିଦେବେ ଛୁଆନେ ପାଞ୍ଚ ହିଁ ଉତ୍ତର ଆସିବ, ଛଅ ବି ସେଠାରେ ନାହିଁ,
କାହିଁକି ଦୁଇ ଜାଗାରେ କିଏ ଅଛି, ଏଠି ଏଠି ପାଞ୍ଚ ଅଛି ଆଉ ଏଠାରେ ବି ପାଞ୍ଚ ଥିଲା, ହେଇଗଲା। ଏହିଭଳିଆ ତୁମମାନେ ସମାଧାନ କରିପାରିବ ଛୁଆମାନେ, ରାଇଟ୍। ତାପରେ ଏ ଛେଦ ବି ଅନୁପଭାବରେ ଏ ଛେଦ ବି ହେବ, ହେଲା। ଏଠି ଏର ମୂଲ ପକାଇବ ଆଉ ବିର ମୂଲ ପକାଇବ, ଏ ଛେଦ ବି ନମ୍ବର ପ୍ରାୟ କେତେ ଛେଦ ବିର ମୁଁ କହିବି ହେଲେ ଭି ନମ୍ବର, ହେଲା ନା। ଏବେ ଏର ଉପାଦାନ ଲେଖିବା କେତେ, ଏକ ଦୁଇ ତିନି, ଆଉ ବିର ଉପାଦାନ କେତେ ହେଲା, ବିର ଉପାଦାନ ହେଲା ତିନି ଚାରି ପାଞ୍ଚ, ଏକ ଦୁଇ ତିନି ଆଉ ତିନି ଚାରି ପାଞ୍ଚ ଛେଦ କହିବା। ଏକ ଦୁଇ ତିନି ଇଏ ହେଲା ଛେଦ ତିନି ଚାରି ଆଉ ପାଞ୍ଚ, ଦୁଇ ଜାଗାରେ କିଏ ଅଛନ୍ତି ଛୁଆମାନେ, ତୁମେ ଦୁଇ ଜାଗାରେ ଛୁଆମାନେ କହିବ ତିନି ଅଛି, ତାହେଲେ ଆନ୍ସର୍ କେତେ ହେବ, ତିନି ହେବ, ହେଇଗଲା ନା। ଏମିତିକା ତୁମମାନେ କରିପାରିବ, ରାଇଟ୍। ଏ ଛେଦ ବି ଚାଲିଗଲା, ଏବେ ଦେଖିବା ଛୁଆମାନେ ଭିଆଇ ଏ ଛେଦ ସି, ଭିଆଇ ନମ୍ବର ଦେଖ ଛୁଆମାନେ, ଇଏ ହେଲା ତୁମର ଭିଆଇ, ଭିଆଇ କ'ଣ କହିଛ ମାନେ, ଏଠାରେ ରଖିପାରିବ ବିଶେଷ କଲେ ଏଚ୍ ଏଦ ବିଟା ଆସିଲା, ଏଚ୍ ଏଦ ବି ଆସିଗଲା, ଭିଆଇ ହେଲା ଏଚ୍ ଏଦ ସି, କେତେ ରଖିଛ ମାନେ ଏ ଛେଦ ସି, ଏଠାରେ ମୁଁ କେତେ ଲେଖିପାରିବି ଛ ମାନେ, ଏରେ ମୁଁ ଲେଖିପାରିବି କେତେ ଲେଖିବି, ଏକ ଦୁଇ ତିନି ଚାରି, ସରି ଏକ ଦୁଇ ତିନି, ଏଠି ଲେଖିବି ମୁଁ କେତେ, ଏରେ ଏକ ଦୁଇ ତିନି, ଏକ ଦୁଇ ତିନି, ଏକ ଦୁଇ ତିନି ଆଉ ଚାରି ବି ଲେଖିବାକୁ ପଡ଼ିବ କି ପଡ଼ିବ ଛୁଆମାନେ, ତିନି ଚାରି। ଏବେ ଛେଦ ଲେଖିବି କ'ଣ, ଛେଦ ଲେଖିବି ସି, ସିରେ ହେଉଛି କେତେ, ସିରେ ହେଉଛି ପାଞ୍ଚ ଆଉ ଛଅ, ହେଲା ନା, ସି ହେଉଛି ପାଞ୍ଚ ଆଉ ଛଅ, ଦେଖି ମୁଁ ପାଞ୍ଚ ଆଉ ଛଅ, ଦୁଇ ଜାଗାରେ କିଏ ଅଛନ୍ତି ଛୁଆମାନେ ଛେଦ ମାନେ, ମୁଁ ଦେଖିପାରୁଛି କେହି ଏଠାରେ ଛେଦ ଆଉ ନୁହନ୍ତି, ହେଲା ନା, କେହି ଏଠାରେ ଛେଦ ନୁହନ୍ତି, ତାହେଲେ ଫାଇ ହେବ, କୁଟଳ ବନ୍ଧନୀ କରିକି ଛାଡ଼ିଦେବା, ଇଏ ତୁମର ଆନ୍ସର୍ ହେଇଯିବ, ହେଇଗଲା ନା। ତାହେଲେ ଭି ଆଇ ପର୍ଯ୍ୟନ୍ତ ଆମେ ଦେଖିଲେ, ଆଉ ବି ଟୁ ଆଇ ଦେଖିବା ହେଲେ ବି ଅନ୍ତର ସି, ତାହେଲେ ବିରୁ ସିକୁ ବିୟୋଗ କରିବା ଯାହା ହେବ ସେ ଆନ୍ସର୍ ହେବ। ତୁମମାନେ କହିବ ସାର୍ ବି କେତେ, ବି ହେଲେ ଏଠାରେ ଏଠାରେ କହୁଛ ତିନି ଚାରି ପାଞ୍ଚ, ବି ଅନ୍ତର ଏ କେତେ ହେଲା, ବି ଅନ୍ତର ଏ ବି ନମ୍ବର ଥରେ, ବି ଅନ୍ତର ଏ ଇଏ ବି ନମ୍ବରଟା, ହେଲା ନା, ବି ଟୁ ଆଇ, ବି ଅନ୍ତର ସି, ବି ଅନ୍ତର ସିରେ ଦେଖିବା ଆମେ ଛୁଆମାନେ, ବିର ମୂଲ୍ୟ କେତେ ହେଲା, ତିନି ଚାରି ତିନି ଚାରି, ତାହେଲେ ଆଗରେ ଲେଖିବି ବିର ମୂଲ୍ୟ, ତିନି ଚାରି ଆଉ ଇଏ କେତେ ହେଲା ପାଞ୍ଚ, ପରେ ମୋତେ ଲାଗୁଛି ତିନି ଚାରି ପାଞ୍ଚ ବିର ମୂଲ୍ୟ, ସରି ଅନ୍ତର ଅଛି, ଅନ୍ତର କ'ଣ ଛୁଆ ମାନେ, ଆହୁରି ଛେଦ ଅନ୍ତର କଲି ଯେ ସରି, ଅନ୍ତର ଅଛି କେତେ ସି, ସି କେତେ ଛୁଆ ମାନେ, ଏଠାରେ ଦେଖିପାରୁଛ ସି ତୁମର ଅଛି ପାଞ୍ଚ ଆଉ ଛଅ, ଏଠି ମୁଁ ଲେଖିବି ପାଞ୍ଚ ଆଉ ଛଅ,
ଏବେ ଏ ଦୁଇ ଜାଗାରୁ ଗଲା ପରେ କ'ଣ ପଡ଼ିବ? ତାହେଲେ ଏଠାରେ ମୁଁ ପାଞ୍ଚ ଦେଖୁଛି, ଏଠାରେ ପାଞ୍ଚ ଅଛି, ତାହେଲେ ତିନି ଆଉ ଚାରି ବଢ଼ିଲା, ତାହେଲେ ଆନ୍ସର୍ ହେଲା ଥ୍ରୀ ଆଉ ଫୋର୍, ଥ୍ରୀ ଆଉ ଫୋର୍ ହବ ଏହାର ଆନ୍ସର୍, ହେଇଗଲା ନା? ବି ଅନ୍ତର ସି ଦେଖିଲେ ଏବେ ଦେଖିବା ଆମେ ଇଏ କ'ଣ ଛୁଆ ମାନେ ବି ଅନ୍ତର ଏ ଦେଖିଦେବା, ବି ଅନ୍ତର ଏର ମାନେ ହେଉଛି ଯେ ବିରୁ ଏ ଗଲା ପରେ ଯାହା ରହିବ, ରାଇଟ୍? ମୁଁ ଏଠି ଲେଖିଦିଏ, ଇଏ ନମ୍ବର ଥିଲା କେତେ ଛୁଆ ମାନେ, ନମ୍ବର ଥିଲା ଏକ୍ସ ଆଇ, ନମ୍ବର ଥିଲା ବି ଅନ୍ତର ଏ ଏକ୍ସ ଆଇ, ମୁଁ ଗୋଟେ ଛାଡ଼ିଲି କି ତୁମେ ଛାଡ଼ିଲେ କୁଆଡ଼େ ଗୋଟେ ଛାଡ଼ା ହାଡ଼ ଅଛି, ଏକ୍ସ ଆଇ ଦେଖୁଛି ବି ଅନ୍ତର ଏ, ବି ଅନ୍ତରେ ବି ହେଲା ତିନି ଚାରି, ହେଲା ନା? ବି ହେଲା ତିନି, ଇଏ ଚାରି, ଇଏ ଏମିତି ପାଞ୍ଚ, ଅନ୍ତର ଏ ହେଲା ଏକ ଦୁଇ ତିନି ଚାରି ଆଉ ପାଞ୍ଚ, ସରି ଏକ ଦୁଇ ତିନି ଚାରି ତ ନାଇଁ ଛଅ ନା, ଏକ ଦୁଇ ତିନି, ଏକ ଦୁଇ ତିନି ଆଉ ଇଏ ହେଲା ତିନି ଚାରି ପାଞ୍ଚ, ଏକ ଦୁଇ ତିନି ପର୍ଯ୍ୟନ୍ତ ଅଛି, ହେଲା ନା? ତାହେଲେ ଏକ ଦୁଇ ତିନି ଦୁଇ ଜାଗାରେ କିଏ ରହିଲା? ଏଠି ଦ୍ରୁପଥ କିଏ ଯାଇପାରୁଛନ୍ତି କି? ତିନି ଯାଇଯିବ ଆଉ ଏଠାରେ ତିନି ଯିବ, ତାହେଲେ ରହୁଛି କେତେ? ତିନି ଗଲା ପରେ ଚାରି ଆଉ ପାଞ୍ଚ, ଚାରି ଆଉ ପାଞ୍ଚ ଏହାର ଆନ୍ସର୍ ହେବ। ସି ଅନ୍ତରେ ଲାଷ୍ଟ ଦେଖିବା ହେଲେ, ଆଉ ସି ହେଲା କେତେ? ପାଞ୍ଚ ଆଉ ଛଅ, ସି ଅନ୍ତରେ, ସି ଅନ୍ତରେ ସି ହେଲା ପାଞ୍ଚ ଆଉ ଛଅ, ଅନ୍ତର ଏ ଆଉ ଏ ହେଲା ତୁମର କେତେ? ଏକ ଦୁଇ ତିନି, ଏକ ଦୁଇ ତିନି, ତେଣୁ ନା ସି କେତେ ହେଲା? ପାଞ୍ଚ ଛଅ, ସରି ସି ହେଲା ପାଞ୍ଚ ଛଅ, ଏଇଟା କଥାରେ କାଟିବା, ସି କେତେ ଏଠି ଦେଖିପାରୁଛ ଛୁଆମାନେ? ଏଠାରେ ସି ହେଲା ତୁମର ଦେଖିପାରୁଛ ଛୁଆମାନେ ପାଞ୍ଚ, ପାଞ୍ଚ ଆଉ ଛଅ, ସି ଲେଖିବି ମୁଁ ପାଞ୍ଚ ଆଉ ଛଅ, ଅନ୍ତର କ'ଣ ଅଛି ଛୁଆମାନେ? ଏ ଏ କେତେ ଅଛି ଛୁଆମାନେ? ଏ ଅଛି ଏଠାରେ ଏକ ଦୁଇ ତିନି, ତାହେଲେ ମୁଁ ଏଠାରେ ଲେଖିବି ଏକ ଦୁଇ ଆଉ ତିନି, ଏମାନଙ୍କ ମଧ୍ୟରୁ କେହି ଯାଇପାରିବେ? କେହି ଯାଇପାରିବେ ନାହିଁ, ତେଣୁ ନା ତାହେଲେ ହେବ ଫାଏ, ହେଲା ନା? ଏହିପରି ଭାବେ ତୁମେ କରିପାରିବ, ହେଲେ ସେମାନେ ବାକି ପ୍ରଶ୍ନଗୁଡ଼ାକ ଆମେ ପରେ ଦେଖିବୁ। ଆଶା କର ଆଜି ତୁମେମାନେ ବୁଝିପାରିଛ, ହେଲା ନା? ଆଉ ଯଦି ବୁଝିପାରିନ କମେଣ୍ଟ ବକ୍ସରେ ଲେଖିଦିଅ, ସାର୍ ବୁଝି ହେଲା ନାହିଁ, ଠିକ ଅଛି ମାନେ? ଗଣିତ ଆଜି ଏତିକି ପର୍ଯ୍ୟନ୍ତ, ବାକି ଆମେ ଦୁଇ ନମ୍ବର ତିନି ନମ୍ବର ଦେଖିବା, ହେଲା ନା? ତିନି ନମ୍ବର ଦେଖିବାକୁ, ହେଇଗଲା? ଠିକ୍ ଅଛି, ଆଜି ଏତିକି।